ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଆଲୋଚନା ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଟ୍ରେ ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିକ୍ସ କରିପାରନ୍ତି। ଆଜି ଆମେ ଆଲୋଚନା କରିବା, ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ପୂଜା କରିବା ଦରକାର, ନହେଲେ ପୂଜାର କରିବା କିଛି ଲାଭ ନଥାଏ କିମ୍ବା କିଛି ଫଳ ମିଳିନଥାଏ। ପୂଜା ପାଠ କରିବା ଦ୍ୱାରା ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ ଓ ଜୀବନର ସମସ୍ତ ଦୁଃଖ ଦୂର ହୋଇଯାଇଥାଏ। ଆମ ଶାସ୍ତ୍ର ଗୁଡ଼ିକରେ ପୂଜା ପାଠ କରିବା ବହୁତ ଜରୁରୀ ବୋଲି କୁହାଯାଇଛି। ଏହା ସହିତ ପୂଜା ପାଠ କରିବାର କିଛି ନିୟମ ବିଷୟରେ ମଧ୍ୟ କୁହାଯାଇଛି, ସେଥିପାଇଁ ଆପଣମାନଙ୍କୁ ଆମେ ସେହି ପୂଜା ପାଠ ବିଷୟରେ ନିହାତି ଜଣେଇବୁ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକୁ ମନେ ରଖନ୍ତୁ, ପୂଜା ପାଠ କରିବା ସମୟରେ ନିଶ୍ଚିତ ଏହି କଥାର ଧ୍ୟାନ ରଖନ୍ତୁ କି ସବୁବେଳେ ନିଜ ମୁଣ୍ଡକୁ ଘୋଡ଼ାଇ ରଖନ୍ତୁ। ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, କିମ୍ବା ଆପଣ ସ୍ତ୍ରୀ ହେଉଥାନ୍ତୁ ଯଦି ହେଇଥିବେ, କିମ୍ବା ଆପଣ ଘରର ନାରୀଟିଏ ହେଇଥିବେ, ତାହେଲେ ସବୁବେଳେ ଆପଣଙ୍କ ମୁଣ୍ଡରେ ଓଢ଼ଣା ରଖିବା ଦରକାର, ଯେଉଁଦ୍ୱାରା ପୂଜା ଅର୍ଚ୍ଚନା କଲେ ଭଗବାନଙ୍କର କୃପା ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କ ଘରର ମଧ୍ୟ ଶୁଭ ହେବ। ଏହା ଛଡ଼ା ଆପଣ ଯେତେବେଳେ ବି ମନ୍ଦିର ଭିତରକୁ ପ୍ରବେଶ କରିବେ, ତେବେ ସେହି ସମୟରେ ବି ନିଜ ମୁଣ୍ଡକୁ ମଧ୍ୟ ଘୋଡ଼ାଇବା ଦରକାର। ଯଦି ମନ୍ଦିର ବି କେବେ ବି ଯାଉଛନ୍ତି, ତେବେ ବି ମୁଣ୍ଡର ଓଢ଼ଣା ଆପଣ ରହିବା ଦରକାର। ଯେକି ହିନ୍ଦୁ ଧର୍ମ ଅନୁସାରେ ଆମ ସ୍ତ୍ରୀମାନଙ୍କୁ ମୁଣ୍ଡର ଓଢ଼ଣା ଦେବା ପରମ୍ପରା ଅଛି, ସେଥିପାଇଁ ଯଦି ଆପଣ ମୁଣ୍ଡରେ ଓଢ଼ଣା ଦେଉଥିବେ, ତାହେଲେ ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କର ମିଳିବ ଏବଂ ଆପଣଙ୍କ ଘରରେ ଶୁଭ ହିଁ ହେବ ଏବଂ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ। କେବଳ ଭଲ ଫୁଲ ହିଁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଆପଣ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସମୟରେ ଭଲ ଫୁଲ, ଯେଉଁଟାକି ଆପଣ ଯଦି ଫୁଲ ଆଣିବା ସମୟରେ ତାକୁ ଭଲ ଭାବରେ ଧୋଇକି ହିଁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ପାଠରେ ଫୁଲ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ସେଥିପାଇଁ ଆପଣ ପୂଜା ପାଠ କରିବା ସମୟରେ କେବଳ ଭଲ ଫୁଲ ହିଁ ପ୍ରୟୋଗ କରନ୍ତୁ। ଏହା ଛଡ଼ା ଆପଣ ଭଗବାନଙ୍କ ପୂଜା କରିବା ସମୟରେ ଭଗବାନଙ୍କୁ ସେହି ଫୁଲ ଅର୍ପଣ କରନ୍ତୁ ଯାହାଙ୍କ ତାଙ୍କର ସବୁଠୁ ଅଧିକ ପ୍ରିୟ ହୋଇଥିବ। ତା'ମାନେ ଆପଣ ଯେକୌଣସି ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁ ଭଗବାନଙ୍କୁ ଯେଉଁ ଫୁଲ କଲର୍ ପସନ୍ଦ କିମ୍ବା ତାଙ୍କର ପ୍ରିୟ, ସେହିଭଳିଆ ଫୁଲ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣ ଭଗବାନଙ୍କର କୃପା ମିଳିପାରିବ। ସବୁବେଳେ ଶାନ୍ତ ମନରେ ପୂଜା କରନ୍ତୁ। ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଭଲ ମନ ଭାବରେ ପୂଜା ଅର୍ଚ୍ଚନା କରିବା ଦରକାର, କିମ୍ବା ମନ ଆପଣ ଶାନ୍ତ ରହିବା ଦରକାର, ଯେଉଁଦ୍ୱାରା କି ଭଗବାନଙ୍କ କୃପା ଭଲ ରହିବା ସହିତ ଆପଣ ଭଲ ଭାବରେ ପୂଜା ଅର୍ଚ୍ଚନା କରିପାରିବେ। ପୂଜା କରିବା ସମୟରେ ଆପଣଙ୍କର ମନ ଶାନ୍ତ ରହିବା ଦରକାର ଓ ମନକୁ ପୁରାପୁରି ପୂଜାରେ ହିଁ ଲଗାଇବା ଉଚିତ, କାରଣ ଯେଉଁ ପୂଜା ଭକ୍ତି ସହିତ କରାଯାଏ ନାହିଁ ତାହାର କୌଣସି ଲାଭ ମିଳେ ନାହିଁ। ତା ସହିତ ଆପଣ ମନେ ରଖନ୍ତୁ, ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଯେକୌଣସି ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, ପ୍ରକୃତରେ ଗଣେଶଙ୍କ ନାମ ନେଇ ହିଁ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ପୂଜା କରିବେ, ତେବେ ପୂଜା ଆରମ୍ଭରୁ ହିଁ ଗଣେଶଙ୍କ ନାମ ହିଁ କହନ୍ତୁ। ଆପଣମାନେ ବହୁତ ଠାକୁରଙ୍କ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, କିନ୍ତୁ ଯେମିତି ଆପଣ ହିନ୍ଦୁ ଧର୍ମ ଅନୁସାରେ କୁହାଯାଇଛି, ପୂଜା ପ୍ରଥମ ଅଗ୍ର ପୂଜ ହେଲେ ଗଣେଶ, ତ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ଗଣେଶ ଭଗବାନଙ୍କୁ ଆଗେ ସ୍ମରଣ କରିବେ କିମ୍ବା ତାଙ୍କ ନାମ କହିବେ, ତାପରେ ଯାଇକି ପୂଜା ଅର୍ଚ୍ଚନା ଆପଣ କଲେ ସେ ପୂଜାର ଫଳ ଆପଣ ନିଶ୍ଚିତ ପାଇବେ। ସ୍ୱାମୀ ଓ ସ୍ତ୍ରୀ ସବୁବେଳେ ଏକା ସହିତ ପୂଜା ଅର୍ଚ୍ଚନା କରିବା ଦରକାର। ଯଦି ଆପଣଙ୍କ ଘରେ କିମ୍ବା ମନ୍ଦିରରେ ଯଦି ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ସବୁବେଳେ ପୂଜା କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ଦୁଇ ଜଣଙ୍କୁ ସମ୍ମାନ ଭଲ ପାଇବା ମିଳିବା ସହିତ ଭଗବାନଙ୍କ କୃପା ମଧ୍ୟ ମିଳିଥାଏ। ଯେମିତି ଆପଣ ଜାଣିଛନ୍ତି, ସ୍ୱାମୀ ଓ ସ୍ତ୍ରୀ ସବୁବେଳେ ଏକାଠି ପୂଜା କରିବା ଉଚିତ। ଏମିତି ବି କୁହାଯାଏ କି ସ୍ୱାମୀ ଓ ସ୍ତ୍ରୀ ମିଶି ଏକାଠି ପୂଜା କରିବା ଦ୍ୱାରା ଅକ୍ଷୟ ପୂର୍ଣ୍ଣ ମଧ୍ୟ ବଢ଼ିଥାଏ ଓ ତାଙ୍କର ବୈବାହିକ ଜୀବନ ଖୁସିରେ ଭରପୁର ଭରି ଯାଇଥାଏ। ଏହା ବ୍ୟତୀତ ସ୍ୱାମୀ ଓ ସ୍ତ୍ରୀଙ୍କୁ ସବୁବେଳେ ଏକାଠି ତୀର୍ଥଯାତ୍ରା ଓ ଅନ୍ୟାନ୍ୟ ଧାର୍ମିକ କାମକୁ କରିବା ମଧ୍ୟ ଉଚିତ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ହେଇଥିବେ, ଯଦି ଆପଣଙ୍କ ଜୀବନର ବୈବାହିକ ଜୀବନ ଟିକେ ଦୁଃଖରେ ଯାଉଛି, ତାହେଲେ ମନେ ରଖନ୍ତୁ, ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ମଝିରେ ମଝିରେ ଧର୍ମକର୍ମ ସ୍ଥାନ ପରିଭ୍ରମଣ କରିବା ଦରକାର, ତୀର୍ଥସ୍ଥାନ ଭ୍ରମଣ କରିବା ଦରକାର,
ତା ସହିତ ସ୍ୱାମୀ ସ୍ତ୍ରୀ ହିଁ ପୂଜା କରିବା ଦରକାର। ଯେତେବେଳେ ବି ପୂଜା ଅର୍ଚ୍ଚନା ମନ୍ଦିର କିମ୍ବା ଘର ପାଖରେ କିଛି ପୂଜା ରଖୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ବସନ୍ତୁ, ତା ନୁହଁ ଜଣେ ବସିବ ଜଣେ ବସିବ ନାହିଁ। ଯଦି ଜଣେ ବସିବ ତାହେଲେ ଇଏ ବହୁତ ଖରାପ ହୋଇଥାଏ କିମ୍ବା ସେ ପୂଜାର କିଛି ଫଳ ମିଳିନଥାଏ ଏବଂ ସେଥିରେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ ନାହିଁ। ଦିନକୁ ଦୁଇଥର ହିଁ କରନ୍ତୁ ପୂଜା। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଘରେ ଆପଣ ରଖିଥିବା ଭଗବାନଙ୍କୁ, ଦିନକୁ ଦୁଇଥର ପୂଜା କରିବା ବହୁତ ଭଲ ହୋଇଥାଏ। ଥରେ ସକାଳେ ଓ ଥରେ ସନ୍ଧ୍ୟା ସମୟରେ ପୂଜା କରିବା ଉଚିତ। ଏହା ଛଡ଼ା ଆପଣ କେବେ ବି ଦ୍ୱିପହରେ ପୂଜା କରନ୍ତୁ ନାହିଁ ଏବଂ ଶୋଇବା ପୂର୍ବରୁ ପୂଜା ଘରର କବାଟ ବନ୍ଦ କରି ଶୋଇବାକୁ ଯାଆନ୍ତୁ। ଯଦି ଆପଣଙ୍କ ଘରେ ଠାକୁର ଘର ଅଛି ତାହେଲେ ମନେ ରଖନ୍ତୁ ସକାଳ ଏବଂ ସନ୍ଧ୍ୟାରେ ନିଶ୍ଚିତ ପୂଜା କରିବେ। ସନ୍ଧ୍ୟାରେ ଧୂପ ଦୀପ ଦେଇସାରିଲା ପରେ ଭଗବାନଙ୍କୁ ଘୋଡ଼ାଇ ଦିଅନ୍ତୁ କିମ୍ବା ତାଙ୍କର ସ୍କ୍ରିନ୍ ବନ୍ଦ କରନ୍ତୁ କିମ୍ବା ସେ ଠାକୁର ଘରେ କବାଟ ବନ୍ଦ କରିଦିଅନ୍ତୁ, ଯେଉଁଦ୍ୱାରା କି ଭଗବାନଙ୍କୁ ମଧ୍ୟ ଆପଣଙ୍କୁ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଶୋଇବାକୁ ଯିବା ପୂର୍ବରୁ ଯଦି ଠାକୁର ଘର ଖୋଲା ଅଛି ତାକୁ ବନ୍ଦ କରି ମଧ୍ୟ ଶୁଅନ୍ତୁ। ପୂଜା ଘରକୁ ସବୁଦିନେ କରନ୍ତୁ ସଫା। ଯଦି ଆପଣ ମନେ ରଖନ୍ତୁ ପୂଜା ଘର ପୂର୍ବରୁ ଭଲ ଭାବରେ ସଫା କରନ୍ତୁ, ଯଦି ପୂଜା କରିବା ପାଇଁ ଯାଉଥାନ୍ତି କିମ୍ବା ଆପଣ ପୂଜା କରିବା ପାଇଁ ସକାଳୁ ସନ୍ଧ୍ୟାରେ, ତାହେଲେ ମନେ ରଖନ୍ତୁ ପୂଜା ଘରକୁ ଭଲ ଭାବରେ ସଫା କରନ୍ତୁ, ଏହାପରେ ପୂଜା ଆରମ୍ଭ କରନ୍ତୁ। ଏହା ଛଡ଼ା ସବୁଦିନ ପୂଜା ଘରେ ଗଙ୍ଗା ପାଣି ବି ଛିଞ୍ଚି ପାରିବେ। ଯଦି ଆପଣ ଚାହୁଁଛନ୍ତି ଘରରେ କିଛି ଅମଙ୍ଗଳ ହେଉଛି, ଘରର ସୁଖ ଶାନ୍ତି ଟିକେ ହେଉନାହିଁ କିମ୍ବା ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ଆପଣ ମନେ ରଖନ୍ତୁ ଆପଣ ଠାକୁରଙ୍କ ଘରେ ଗଙ୍ଗା ଜଳ ଟିକେ ନିତ୍ୟ ଛିଞ୍ଚନ୍ତୁ, ଯେଉଁଦ୍ୱାରା କି ଘରର ଶୁଭ ଅଶୁଭ ହେବା ସହିତ ଆପଣଙ୍କର ଫ୍ୟାମିଲି ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ଠାକୁର ଘରେ ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ଭଗବାନଙ୍କର ଭଲ ଦୃଷ୍ଟି ଆପଣ ରହିବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିବ ଏବଂ ଘର ସବୁବେଳେ ଧନ ଧାନ୍ୟରେ ପୂର୍ଣ୍ଣ ହେବ, କୌଣସି ଅସୁବିଧା ହେବ ନାହିଁ। ଏବଂ ଭଗବାନଙ୍କ ପୂଜା ଅର୍ଚ୍ଚନା କଲାବେଳେ ସବୁବେଳେ ମନର ଭକ୍ତି ଭାବନା ରହିବା ଦରକାର, ତାହେଲେ ଯାଇ ଭଗବାନଙ୍କ କୃପା ଆପଣ ପାଇପାରିବେ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ ଖୁସି ଲାଗିବ। ଧନ୍ୟବାଦ।